ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ଆଜିଠୁ ତୁମକୁ ମୁଁ ଶପଥପୂର୍ବକ କହିପାରିବି ଯେ 12 ଦିନ ଭିତରେ ତୁମର ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି, ତୁମେ ଯାହା ଭାବିଥିଲ। ସନ୍ତାନ, ଯଦି ମନସ୍କାମନା ପୂର୍ଣ୍ଣ ହେବାରେ ଡେରି ହେଉଛି, ତାହେଲେ ଈଶ୍ୱରଙ୍କ ଉପରେ କାହିଁକି ରାଗ କରୁଛ? ତୁମେ ନିଜର ଭୁଲକୁ କାହିଁକି ଧରୁନ? ତୁମେ କେବେ ଭାବିଛ, ଯେତେବେଳେ ତୁମ ଜୀବନରେ କଷ୍ଟ ଆସୁଛି, ତୁମେ କେତେଥର ଈଶ୍ୱରଙ୍କ ପାଖରେ ବସିକି ନାମ ସ୍ମରଣ କରିଛ? କେତେଥର ତାଙ୍କୁ ବିଶ୍ୱାସର ସହିତ ଡାକିଛ? ଖାଲି ସବୁବେଳେ କହୁଛ, ମୁଁ ଭଗବାନଙ୍କୁ ଡାକୁଛି, ହେଲେ ଭଗବାନ ମୋ ଡାକ ଶୁଣୁନାହାନ୍ତି। ଆଜି ମୋର ସେମିତି ଗୋଟେ ସନ୍ତାନ, ଯିଏକି ସବୁବେଳେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖେ, ଭରସା ରଖେ। ବହୁତ ସଂଘର୍ଷ ତା ଜୀବନରେ ଆସିଛି, ସେ ସବୁ ସଂଘର୍ଷକୁ ସାମ୍ନା କରିଛି। ସେଥିଲାଗି ତା ଜୀବନରେ ବହୁତ ବଡ଼ ଖୁସି ଆସିବାକୁ ଯାଉଛି। କାହିଁକି ଜାଣିଛ? ଏସବୁ ତାର ତ୍ୟାଗ ପାଇଁ ସମ୍ଭବ ହେଇପାରିଛି। ତା ଜୀବନରେ ସେ ବହୁତ ତ୍ୟାଗ କରିଛି ଆଉ ବହୁତ କଷ୍ଟ ମଧ୍ୟ ସହିଛି। ସେଥିଲାଗି ଏ ଖୁସି ଆଜି ତା ଜୀବନରେ ଆସିବାକୁ ଯାଉଛି। ସେଥିଲାଗି ମୁଁ ମୋର ସମସ୍ତ ସନ୍ତାନମାନଙ୍କୁ କହିବି, ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖ। ଯେତେବେଳେ କିଛି ସଙ୍କଟ ତୁମ ଜୀବନରେ ଆସୁଛି, ତୁମେ କୁଆଡ଼େ ଯାଉଛ, ଯଦି ବିପଦ ମାଡ଼ି ଆସୁଛି, ତୁମେ ବିଶ୍ୱାସରେ ଈଶ୍ୱରଙ୍କୁ ଡାକ। ଦେଖିବ, ତୁମେ ମନ୍ତ୍ର ପାଠ କର, କେହି ବି ତୁମ ପାଖ ମାଡ଼ି ପାରିବେନି କି ତୁମକୁ ଅସୁବିଧାରେ ପକାଇ ପାରିବେନି। ଈଶ୍ୱର ତୁମକୁ ନିଶ୍ଚୟ ରକ୍ଷା କରିବେ। ସେଥିଲାଗି ଏ କଥାକୁ ଜମାରୁ ଭୁଲିବନି ସନ୍ତାନ। ବିଶ୍ୱାସ ଭରସା ଦ୍ୱାରା ମଣିଷ ସବୁ କିଛି କରିପାରିଥାଏ। ବିଶ୍ୱାସରେ ବହୁତ ଶକ୍ତି ଅଛି। ମୋର ସନ୍ତାନମାନେ, ମୁଁ ଜାଣିଛି ତୁମେ ମୋତେ ପୂଜା ପାଠ କରୁଛ, ଡାକୁଛ, ହେଲେ ତୁମ ମନରେ ସେ ବିଶ୍ୱାସ, ସେ ଭକ୍ତି, ସେ ଭଲ ପାଇବା ଆସୁନି। ଆସିବାକୁ ହେଲେ ସବୁ ଜିନିଷରେ ସମୟ ଦରକାର। ତୁମେ ସବୁଦିନ ମନ୍ତ୍ର ପାଠ କର, ଜପ କର, ଦେଖିବ ଧୀରେ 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 ତୁମ ମନରେ ମୋ ପ୍ରତି ବହୁତ ଭଲ ପାଇବା ବି ଆସିବ ଆଉ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ବି ଆସିବ। କାହିଁକି ନା ମନ୍ତ୍ର ଦ୍ୱାରା ତୁମର ସମସ୍ତ ରୋଗ ବି ଭଲ ହେଇଯିବ। ତୁମର ଦେହ ଖରାପ ଅଛି ଯଦି, ସବୁଦିନ ମନ୍ତ୍ର ପାଠ ଦ୍ୱାରା ଦେହ ବି ଠିକ୍ ହେଇଯାଉଛି। ସେଥିଲାଗି ସବୁବେଳେ ଈଶ୍ୱରଙ୍କୁ ବିଶ୍ୱାସ ଆଉ ଭରସା ରଖି ମନ୍ତ୍ର ଜପ କର। ଆଉ ପରିବାର ଯାହା ବି ସମସ୍ୟା ଅଛି, ମୁଁ ସେ ସମସ୍ୟାକୁ ବହୁତ ଶୀଘ୍ର ଦୂର କରିଦେବି। ତୁମର ଇଚ୍ଛା ତୁମ ପରିବାର ସାଙ୍ଗରେ ତୁମେ ମିଳିମିଶି କରି ରହିବ, ସେ ଇଚ୍ଛା ବି ତୁମର ପୂର୍ଣ୍ଣ ହେବ। ତୁମ ପରିବାରକୁ ତୁମଠାରୁ କେହି ବି ଅଲଗା କରିପାରିବେନି। ତୁମର ଯାହା ବି ଇଚ୍ଛା ଅଛି, ଏହି 12 ଦିନ ମଧ୍ୟରେ ପୂର୍ଣ୍ଣ ହେଇଯିବ। ଚିନ୍ତା କରନି ସନ୍ତାନ। ସେଥିଲାଗି ଯେତେ ନାମ ସ୍ମରଣରେ ତୁମେ ମର୍ଜିକି ରହିବ ଆଉ ଯେତେ ଦୁଃଖୀ ରୋଗୀଙ୍କୁ ତୁମେ ସାହାଯ୍ୟ କରିବ, ସେତେ ତୁମର ଉନ୍ନତି ହେବ ବୋଲିକି ତୁମେ ଜାଣ। ଅନ୍ନଦାନ ହେଉଛି ସର୍ବଶ୍ରେଷ୍ଠ ଦାନ। ସେଥିଲାଗି ଅନ୍ନଦାନ କର। ତୁମ ପାଖରେ ଯେତିକି ଅଛି ସମସ୍ତଙ୍କୁ ସାହାଯ୍ୟ କର। ସମସ୍ତଙ୍କ ଦୁଃଖୀରେ ଦୁଃଖୀ ହୁଅ। କାହାରି କଷ୍ଟ ବେଳେ ତୁମେ ହସନି। ସେଥିଲାଗି ମୁଁ ସନ୍ତାନମାନଙ୍କୁ କହୁଛି, ତୁମେ